କୋଭିଡ ଆଇଲେ କେତେ ଜିନିଷ ବନ୍ଦ ହେଇଥିଲା ଜାଣିଛୁ ତ ଯୋଉ ଏମପି ମାନଙ୍କର ଯୋଉ କୋଟି ଟଙ୍କା ମାଗିଥିଲେ ତାକୁ ବି ବନ୍ଦ କରିଛନ୍ତି ବିଭିନ୍ନ ସେକ୍ଟରରୁ ପଇସା ବି ସବୁ ବନ୍ଦ ହେଇଛି ସେଗୁଡ଼ା ବି ଛାଡୁ ନଥିଲା ହେଲା କଣ ଆଉ କହୁଥିଲେ ଯୋଉ ଆମର ଯୋଉ ଇଏଟା କେତେ ଟଙ୍କା ହେଲାଣି କହିଲୁ ଆମର ଯୋଉ କହିଲେ ଆମର ଯୋଉ କଳାଧନଟା ଆଣିଲେ କଳାଧନଟା କେତେ ସେଟାରେ ବଢିଲା ନା କମିଲା କଳାଧନଟା ସେଟା ସେଇଟା ଯୋଉ ମୋଦି ସେଇଟା କିନ୍ତୁ ଗପ ମାରିଦେଲା ସେଇଟା କଳାଧନଟା ଇଏ ଯୋଉ କହିଲା ମୋଦି କହିଲା ମାନେ କରିଦେଲା ସେଟା କହିଲା କରୁନି ଯୋଉଟା କରିପାରିବ ସେଟା କଲା ସେଟା କାଇଁ କହୁଛୁ ସେଟା କାଇଁ କହୁଛୁ ରହିବା ଦରକାର ଯଦି ଆମେ 10 ବର୍ଷ ପାଇଗଲାଣି 10 ବର୍ଷ ପାଇଗଲାଣି ଇଲେକ୍ସନରେ ଲଗେଇଲେ ସେଟା ଯାହା ହଉଛି ଇଲେକ୍ସନରେ ଲଗେଇଲେ ବି ସେଇଟା ଆମ ଦେଶ ଭିତରେ ସାର୍କୁଲେଟ ହେଇଯିବ ପଇସାଟା ଆରେ ଏଟା ସେଇଟା ନୁହଁ ଏବେ ପାୱାର ମୁଁ ଗୋଟେ ଜିନିଷ ନେଇକି ଏଇନି ମେଟ୍ରୋ ନେଇକି ପାକିସ୍ତାନ ହେଲା କି ଆଉ ଅଲଗା ସବୁ ପାୱାର ଅଛି इंटरनेशनल लेवल अच्छी ना गाड़ी पावर बहुत अच्छी ଆଉ ଗୋଟେ ଜିନିଷ କୋଭିଡ ଟାଇମରେ କିନ୍ତୁ ଗୋଟେ ଜିନିଷ ବିଜେଡି ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ମତେ ଭଲ ଲାଗିଲା କଣ ଆଚ୍ଛା ଟିକେ କୋଭିଡ ଟାଇମରେ କଥା କୋଭିଡ ଟାଇମରେ ବିଜେଡି ଯେମିତି ବି ହଉ ଯୋଉ କୋଭିଡ ଟାଇମରେ ଲୋକଙ୍କୁ ଯେମିତି କିନ୍ତୁ ସେ କଥା ନୁହଁ ଫୋନ କରିଛି ମୁଁ ମନା କରୁନି ଆରେ କଥାଟା ତୁ ମୋ କଥାଟା ତୁ ଖାଲି ଅଯଥା ଯୁକ୍ତି କର ନା ସେଟା ଭଲ କାମ କୋଭିଡ ଟାଇମରେ ମାରିକି ଯିଏ ଖାଇଛନ୍ତି ତ ସରପଞ୍ଚ ମାରି ଖାଇ ପଳଉନି କିନ୍ତୁ କୋଭିଡ ଟାଇମରେ ସେ ଯେତିକି କଣ୍ଟ୍ରୋଲ କରିଦେଲା ଲୋକଙ୍କୁ ହେଲା ଅଲଗା ସେ ସେଇ ଜାଗାରେ କଂଗ୍ରେସ ଏଥିରେ କଣ୍ଟ୍ରୋଲ କରିକି ଇଏ କରିପାରିଥିଲା ଲୋକଙ୍କୁ କରିପାରିନଥିଲା ସେଣ୍ଟରରେ ବିଜେପି ଯଦି ନ ରହିଥାନ୍ତା ଯଦି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥାନ୍ତା ହେଲା ପଠାଣ ଆସି ତ ମୁହଁ ଭାସିକି କୋଭିଡ କାଟି ଦେଇ ପଡ଼ିଥାନ୍ତେ ସତ କଥା ନୁହଁ ସେଣ୍ଟରରେ ହେଉଛି ଇଏ କିଏ କହିଲୁ ବିଜେପି ଆଉ ଆମ ଷ୍ଟେଟ୍ରେ ଯଦି ବିଜେପି ବଦଳରେ ମାନେ ବିଜେପି ଥିଲା ଯଦି କ'ଣ ଯଦି କଂଗ୍ରେସ ଥାନ୍ତା ହେଲା ଆହୁରି ପରିସ୍ଥିତି ଖରାପ ହେଇଥାନ୍ତା ମାରିକି ଖାଇଛନ୍ତି ମୁଁ ସେଟା ମନା କରୁଛି ମାରିକି ହେଲା କିନ୍ତୁ ସିଏ ମାନେ କଣ୍ଟ୍ରୋଲ ଲୋକଙ୍କୁ ହ୍ୟାଣ୍ଡେଲ କରିଦେଲେ ହେଲା ପୋଲିସ ଡର ଦେଖେଇକି ହଉ କି ଯାହା ହେଲା ସେମାନେ କଣ୍ଟ୍ରୋଲ କରିଦେଲେ ଏବେ ବି ତା କଣ୍ଟିନ୍ୟୁ ଅଛି ସବୁ